विद्यापतिଙ୍କ मुखରୁ ରୋହିଣୀ କୁଣ୍ଡ କଳ୍ପବଟର ବର୍ଣ୍ଣନା। ଯାହା ଦେଖିଅଛି ତାହା କରୁଛି ବର୍ଣ୍ଣନ। ସେ କ୍ଷେତ୍ରର ଚାରିଦିଗ ଗହନ କାନନ। ମଧ୍ୟସ୍ଥଳେ ଅଛି ନୀଳ ସୁନ୍ଦର ପର୍ବତ। କ୍ଷେତ୍ରର ନାଭି ରୂପରେ ହୁଏ ବିରାଜିତ। ଏ କ୍ଷେତ୍ରରେ ଦୀର୍ଘ ପ୍ରତି 5 କ୍ରୋଶ ଅଟେ। ସ୍ୱର୍ଣ୍ଣ ବାଲୁକାରେ ପୂର୍ଣ୍ଣ ସମୁଦ୍ରର ତଟେ। ନୀଳଗିରି ଶୃଙ୍ଗ ଦେଶେ କଳ୍ପବଟ ସ୍ଥାୟୀ। ଅତି ବଡ଼ ବଟବୃକ୍ଷ ଗୋଟିଏ ଅଛଇ। ସେ ବୃକ୍ଷର ପରିମାଣ କ୍ରୋଶ ପରିମିତ। ଫଳ ପୁଷ୍ପ କିଛି ନାହିଁ ପଲ୍ଲବେ ମଣ୍ଡିତ। ନୀଳମାଧବଙ୍କ ସେହି କ୍ଷେତ୍ରରେ ବିରାଜିତ ଏକ କ୍ରୋଶ ବ୍ୟାପୀ ବଟବୃକ୍ଷର ଫୁଲ କିମ୍ବା ଫଳ ନାହିଁ, କେବଳ ସବୁଜ ପତ୍ରରେ ବିମଣ୍ଡିତ ଅଟେ। ସବୁଠାରୁ ଆଶ୍ଚର୍ଯ୍ୟ କଥା, ହେ ରାଜନ୍, ସେହି ବୃକ୍ଷର ଛାଇ ସୂର୍ଯ୍ୟଙ୍କର ଗତି ଅନୁଯାୟୀ ପରିବର୍ତ୍ତନ ନ ହୋଇ ଏକ ରୂପେ ସର୍ବଦା ସ୍ଥିର।